ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆମେ ଆଜି କଥା ହେବା, ଯେତେବେଳେ ଆମେ ବିବାହ ମେଳକ କରୁଛନ୍ତି ସେତେବେଳେ ନାଡ଼ି ମେଳକ, ଦଶ ମେଳକରୁ ନାଡ଼ିର ମେଳକ ଏକ ମେଳକ ରହିଛି। ନାଡ଼ି ହେଉଛି ଆମେ ଯେଉଁ ନକ୍ଷତ୍ର ରହିଛି, ନକ୍ଷତ୍ର କେଉଁ ନାଡ଼ିରେ ଯାଉଛି, ଠିକ୍ ଅଛି, କେଉଁ ନାଡ଼ିରେ ନକ୍ଷତ୍ର ଯିବ, ଏବଂ ନାଡ଼ି ପୁଅ ଏବଂ ଝିଅର ନାଡ଼ି ଯଦି ଗୋଟିଏ ନାଡ଼ି ହୋଇନଥିବ, ମାନେ ପ୍ରଥମଟା ହେଉଛି ଆଦ୍ୟ ନାଡ଼ି, ତାପରେ ମଧ୍ୟ ନାଡ଼ି, ତାପରେ ପୃଷ୍ଠ ନାଡ଼ି, ଆରମ୍ଭ ହେଇଛି, ମଝିରେ ଅଛି ଶେଷ ନାଡ଼ି, ଏଇ ଯେଉଁ ନାଡ଼ି ରହିଲା, ଏ ନାଡ଼ି ଗୋଟିଏ ନାଡ଼ିରେ, ନାଡ଼ିଟା କେମିତି ହିସାବ କରିବା କହିବି ସେ ବିଷୟରେ। ଆମର ଗୋଟିଏ ନାଡ଼ିରେ ହେଉଛି ଯେମିତି ପୁଅ ଏବଂ ଝିଅର ନକ୍ଷତ୍ରଟା ଗୋଟେ ନାଡ଼ିରେ ଆସିବ ନାହିଁ। ମନେ ରଖନ୍ତୁ, ନାଡ଼ି ସବୁବେଳେ ସର୍ପ ଟାଇପ୍ର ଏଭଳିଆ ହେଇଥିବ, ଏମିତି ଷ୍ଟାର୍ଟ ହେଇକି ଏଭଳି ଏଭଳି ହେଇକି ପୁଣି ଆସିକି ସେଠି, ମାନେ ଗୋଟେ ଷ୍ଟାର୍ଟ ହେଲା ଏଇଠୁ କର୍ଣ୍ଣରୁ ଆରମ୍ଭ ହେଲା, ଏମିତି ହେଇକି ତଳକୁ ଆସିବ, ପୁଣି ସେଟା ଉପରକୁ ଯିବ, ପୁଣି ଆସିବ, ଏଭଳି ଭାବରେ ସତେଇଶ ନକ୍ଷତ୍ରକୁ ସେ କଭର କରିବ। ପ୍ରଥମ ନାଡ଼ି ହେଉଛି ଆଦ୍ୟ ନାଡ଼ି, ତାପରେ ମଧ୍ୟ ନାଡ଼ି, ତାପରେ ପୃଷ୍ଠ ନାଡ଼ି। ଆଦ୍ୟ ନାଡ଼ି ଯେଉଁ ରହିଲା, ଆଦ୍ୟ ନାଡ଼ିରେ ରହିଲା ତିନି ନମ୍ବର ନକ୍ଷତ୍ର ଫାଷ୍ଟ, ତାପରେ ରହିଲା ମଧ୍ୟ ନାଡ଼ିରେ ଚାରି ନମ୍ବର ନକ୍ଷତ୍ର ରହିଲା, ପୃଷ୍ଠ ନାଡ଼ିରେ ପାଞ୍ଚ ନମ୍ବର ନକ୍ଷତ୍ର ରହିଲା। ପୁଣି ଆମେ କ'ଣ କରିବା, ତାକୁ ଆଉ ତଳକୁ ଆସିଲେ ପୁଣି ସେ ତଳରୁ ଉପରକୁ ଉଠିବା, ସର୍ପ ଯେମିତି ସର୍ପ ସର୍ପ ତଳକୁ ଆସିବ, ଏମିତି ବଙ୍କା ହେଇକି ଥାଏ ନା, ଇଏ ହେଉଛି ନାଡ଼ି, ହେଉଛି ଏକ ସର୍ପ ପରି। ତାପରେ ପାଞ୍ଚ ନମ୍ବର ନାଡ଼ିଟା ହେଲା ପୃଷ୍ଠ ନାଡ଼ି, ତାପରେ ଆମେ ସେଠୁ ଛଅ ନମ୍ବର ନାଡ଼ିକି ଯିବା, ଛଅ ନମ୍ବର ନକ୍ଷତ୍ରକୁ ଯିବା। ଛଅ ନମ୍ବରଟା ହେଉଛି ଆପଣଙ୍କର ତଳ ଆଡ଼ୁ ଆସିବା, କେଉଁଟା ହେଲା ପୃଷ୍ଠ ନାଡ଼ି, ତା ଉପରକୁ ଗଲେ ସାତ ନମ୍ବର ନାଡ଼ି, ଯେଉଁଟା ହେଲା ମଧ୍ୟ ନାଡ଼ି, ତାପରେ ଆଠ ନମ୍ବର ନକ୍ଷତ୍ର, ସେ ନାଡ଼ି ହେଲା ଆଦ୍ୟ ନାଡ଼ି। ପୁଣି ଆଠ ନମ୍ବରରେ ରହିବା, ନଅ ନମ୍ବରରୁ ପୁଣି ଷ୍ଟାର୍ଟ ହେବ, ନଅ ନକ୍ଷତ୍ର, ନଅ ନକ୍ଷତ୍ର ହେଲା ଆଦ୍ୟ ନାଡ଼ି, ଦଶ ନମ୍ବର ମଧ୍ୟ ନାଡ଼ି, ଏଗାର ନକ୍ଷତ୍ର ହେଲା ପୃଷ୍ଠ ନାଡ଼ି। ତାପରେ ଏଗାର ପରେ ତା ଏଗାରଟା ସରିଲା, ଏଠି ଏଠୁ ଆରମ୍ଭ ହେଲା ବାର, ବାରଟା ହେଲା ଆପଣଙ୍କର ପୃଷ୍ଠ ନାଡ଼ି, ତେରଟା ତାପରେ ତେରଟା ହେଲା ମଧ୍ୟ ନାଡ଼ି, ଚଉଦଟା ହେଲା ଆଦ୍ୟ ନାଡ଼ି। ଚଉଦରୁ ପନ୍ଦରକୁ ଆସିବା, ପନ୍ଦର ହେଲା ଆଦ୍ୟ ନାଡ଼ି, ଷୋହଳ ହେଲା ମଧ୍ୟ ନାଡ଼ି, ସତର ହେଲା ପୃଷ୍ଠ ନାଡ଼ି। ସତର ପରେ ଅଠରଟା ଆସିବ, ସତର ଯେଉଁଠି ସରିଲା ସେ ତଳ ଆଡ଼ୁ ଆସିବ, ଅଠର, ଅଠର ନକ୍ଷତ୍ର ହେଲା ଆପଣଙ୍କର ପୃଷ୍ଠ ନାଡ଼ି। ଉଣେଇଶ ନକ୍ଷତ୍ର, ତା ଉପରକୁ ଯିବା, ଉଣେଇଶ ନକ୍ଷତ୍ର ହେଲା ମଧ୍ୟ ନାଡ଼ି, କୋଡ଼ିଏ ନକ୍ଷତ୍ର ହେଲା ଆଦ୍ୟ ନାଡ଼ି। କୋଡ଼ିଏ ପରେ ପୁଣି ଏକୋଇଶ ଆସିବ, ଏକୋଇଶ ଆଦ୍ୟ ନାଡ଼ି, ବାଇଶ ହେଲା ମଧ୍ୟ ନାଡ଼ି, ତେଇଶ ହେଲା ପୃଷ୍ଠ ନାଡ଼ି। ତେଇଶ ସରିଲା, ଏଠି ଚବିଶ ନମ୍ବର ଆରମ୍ଭ ହେଲା, ଚବିଶ ନମ୍ବର ହେଲା ପୃଷ୍ଠ ନାଡ଼ି, ପଚିଶ ହେଲା ମଧ୍ୟ ନାଡ଼ି, ଛବିଶ ହେଲା ଆଦ୍ୟ ନାଡ଼ି। ଛବିଶ ସରିଲା, ତାପରେ ଆସିଲା ସତେଇଶ, ସତେଇଶ ନକ୍ଷତ୍ର ଯେଉଁଟା ରେବତୀ ନକ୍ଷତ୍ର, ସତେଇଶ ହେଲା ଆଦ୍ୟ ନାଡ଼ି। ତାପରେ ଆମେ କେଉଁଠି ଛାଡ଼ିଥିଲେ, କେଉଁଠି ଛାଡ଼ିଥିଲେ, ତିନି ନମ୍ବରରୁ ଆମେ ଷ୍ଟାର୍ଟ କରିଥିଲେ, ତେଣୁ ଏକ ଦୁଇ ବାକି ଅଛି, ତେଣୁ ଏକ ନମ୍ବରଟା ହେଲା ଆପଣଙ୍କର ମଧ୍ୟ ନାଡ଼ି, ଦୁଇ ନମ୍ବରଟା ହେଲା ଆପଣଙ୍କର ପୃଷ୍ଠ ନାଡ଼ି। ଏବେ ଜାଣିପାରିଲେ, ପୁରା ବୁଝେଇଦେଲି, ମାନେ ତିନି ନମ୍ବରରୁ ଷ୍ଟାର୍ଟ ହେବ, ତିନି ନକ୍ଷତ୍ରରୁ ଷ୍ଟାର୍ଟ ହେବ, ରବିଙ୍କ ନକ୍ଷତ୍ରରେ ଷ୍ଟାର୍ଟ ହେବ, ସରିବ କେଉଁଠି, କେଉଁ ଜାଗାରେ, ଦୁଇ ଦୁଇରେ ସରିବ, ଦୁଇଟା ହେଉଛି ଦ୍ୱିଜ ନକ୍ଷତ୍ର, ପ୍ରଥମ କର୍ଣ୍ଣରଟା ଷ୍ଟାର୍ଟ ହେଲା ତିନିରୁ, ଏଇଭଳି ଭାବରେ ଦେଖନ୍ତୁ ତିନି, ଏଭଳି ଆସିଲା ଚାରି, ତିନି ଚାରି ପାଞ୍ଚ, ପାଞ୍ଚ ଛଅ ସାତ, ଆଠ ନଅ ଦଶ, ଏଗାର ବାର ତେର, ଚଉଦ ପନ୍ଦର ଷୋହଳ, ସତର ଅଠର ଉଣେଇଶ, କୋଡ଼ିଏ ଏକୋଇଶ ବାଇଶ, ତେଇଶ ଚବିଶ ପଚିଶ, ଛବିଶ ସତେଇଶ ଏକ ଦୁଇ। ଏବେ ସତେଇଶ ନକ୍ଷତ୍ରକୁ ଆମେ ତିନିଟା ଭାଗରେ ଭାଗ କରିଦେଲେ, ପ୍ରତ୍ୟେକ ନକ୍ଷତ୍ର ତାର ରହିଲା କେଉଁଟା, ସେ ଆମେ ସେଟ୍ ହେଇଗଲା, ମାନେ ତିନି ଆସିଗଲା, ତାପରେ ତିନି ଚାରି ପାଞ୍ଚ ଆସିଗଲା, ଛଅ ସାତ ଆଠ, ଯେମିତି ବୁଝେଇଦେଲି ତିନୋଟି ନାଡ଼ିରେ ସବୁ ନକ୍ଷତ୍ର, ମାନେ କିଏ କେଉଁ ନାଡ଼ିର ନକ୍ଷତ୍ର ରହିଗଲେ। ନକ୍ଷତ୍ର ରହିଲା ପରେ ମେଳକ କେମିତି ହେବ, ଯେତେବେଳେ ସପୋଜ୍ ଆମେ ଦେଖିବା, ଗୋଟେ ହେଉଛି ପାଞ୍ଚ ଛଅ ଦୁଇ, ଏମାନେ ହେଉଛନ୍ତି ଆସୁଛନ୍ତି ପୃଷ୍ଠ ନାଡ଼ିରେ। ଯଦି ଗୋଟିଏ ପୁଅର ହେଇଥିବ, ଆମେ ସମରାଶି ସମ ନକ୍ଷତ୍ରରେ କରିବାନି ବିବାହ, ନାଡ଼ି ଦୋଷଟା କେମିତି ବାହାର କରିବା, ମୃଗଶିରା ନକ୍ଷତ୍ର ରହିଲା ପୁଅର, ଆଦ୍ରା ନକ୍ଷତ୍ର ରହିଲା ଝିଅର, ତେବେ ପାଞ୍ଚ ନମ୍ବର ରହିଲା, ଛଅ ନମ୍ବର ରହିଲେ, ଏମାନେ ରହିଲେ ଗୋଟେ ନକ୍ଷତ୍ରରେ, ସେଠି ନାଡ଼ି ଦୋଷ ପଡ଼ିବ। ପୁଅର ରହିଲା ମୃଗଶିରା ନକ୍ଷତ୍ର, ଝିଅର ରହିଲା ଦ୍ୱିଜା ମେଷ, ସେ କ୍ଷେତ୍ରରେ ନାଡ଼ି ଦୋଷ ପଡ଼ିବ। ଗୋଟିଏ ସରଳ ରେଖାରେ ଯେଉଁ ନକ୍ଷତ୍ର ଗୁଡ଼ିକ ଆସିଲେ, ତାହା ଯଦି ଉଭୟ ପୁଅ ଏବଂ ଝିଅର ହୋଇଥିବ, ତେବେ ସେ କ୍ଷେତ୍ରରେ ନାଡ଼ି ଦୋଷ, ନାଡ଼ି ନାଡ଼ି ଦୋଷ ରହିଲେ
ବିବାହଘରରେ ବାଧା ଆସିଥାଏ, କଷ୍ଟ ଆସିଥାଏ, ଅନେକ କିଛି ସମସ୍ୟା ଦେଖାଦେଇଥାଏ। ତେଣୁ ଯେଉଁ ଗୋଟେ ନାଡ଼ିରେ ଯଦି ଆସୁଛି ପୁଅ ଏବଂ ଝିଅଙ୍କର ନକ୍ଷତ୍ର, ମାନେ ସେଟାକୁ ନାଡ଼ି ଦୋଷ ବୋଲି କୁହାଯିବ। ସେ କ୍ଷେତ୍ରରେ ବିବାହର 10 ମେଳକରୁ ଗୋଟେ ମେଳକ କ୍ୟାନସେଲ। ସେଠି ନାଡ଼ିର ଦୋଷ ରହିଲେ ବିବାହଘର ବାଧା ଆସିଥାଏ ବା ବିବାହଘର ହୋଇନଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।